ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଜାନୁଆରୀ ମାସ ଚାରି ତାରିଖ ଉଣେଇଶହ ସତଚାଳିଶ ମସିହାରେ କେନ୍ଦ୍ରାପଡ଼ା ଠାରେ ଜନ୍ମଗ୍ରହଣ କରିଥିଲେ ସେ ଜଣେ ପ୍ରସିଦ୍ଧ ରସାୟନ ବିଜ୍ଞାନର ପ୍ରଫେସର ଥିଲେ ତାଙ୍କର ମୁଖ୍ୟ ଅନୁସନ୍ଧାନ କ୍ଷେତ୍ର ହେଉଛି ଚାଉଳ ପ୍ରୋଟିନ୍ ବା ରାଇସ୍ ପ୍ରୋଟିନ୍ ଅଧ୍ୟୟନ ଏବଂ ସେ ଏହି ବିଷୟରେ କୋଡିଏଟି ଗବେଷଣା କାଗଜ ପ୍ରକାଶ କରିଛନ୍ତି ଓଡ଼ିଶାର ସେ ଜଣେ ବିଜ୍ଞାନ ପ୍ରସିଦ୍ଧ ଲେଖକ ଭାବରେ ମାନ୍ୟତା ପାଇଛନ୍ତି ସେ ଓଡ଼ିଆରେ ତିନି ହଜାର ଲେଖା ଓ ଅଶୀ ପୁସ୍ତକ ଏବଂ ଇଂରାଜୀରେ ତିନିଶହ ଲେଖା ଏଗାର ପୁସ୍ତକ ବିଜ୍ଞାନର ଲେଖିଛନ୍ତି ଧନ୍ୟବାଦ